ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ। ଆମେ ସମସ୍ତେ ମନ୍ଦିରକୁ ଯାଉଛେ ପୂଜା କରିବା ପାଇଁ। କିଏ କାହା କେଉଁ ଦେବତାଙ୍କୁ ଭଲ ପାଉ, ସେଥିରେ କିଛି କଥା ନାହିଁ। କିଏ ଭଗବାନ ରାମକୁ ଭଲ ପାଇଲାଣି ତ କିଏ କୃଷ୍ଣଙ୍କୁ ଭଲ ପାଇଲାଣି, କିଏ ଜଗନ୍ନାଥଙ୍କୁ ଭଲ ପାଇଲାଣି, କିଏ ମାଆଙ୍କୁ ଭଲ ପାଇଲାଣି, କିଏ ଶିବଙ୍କୁ ଭଲ ପାଇଲାଣି, ସେଥିରେ କୌଣସି କଥା ନାହିଁ। ତମେ ଯାହାଙ୍କୁ ଭଲ ପାଉଛ ପାଅ, କିନ୍ତୁ ଯଦି ତମେ ଭଲ ପାଉଥିବା ଦେବତାଙ୍କୁ ପାଇବା ପାଇଁ ଇଚ୍ଛା କରିବ ଏବଂ ସେ ଦେବତାଙ୍କର କୃପା ଲାଭ କରିବା ପାଇଁ ଇଚ୍ଛା ଥାଏ, ତାହେଲେ ଆପଣମାନେ ସତ୍ସଙ୍ଗ କରନ୍ତୁ। ଏକଥା ମୁଁ କହୁନି, ଶାସ୍ତ୍ର କୁହନ୍ତି। ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର କଥାଟିଏ କହିଲେ। କହିଲେ, "ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।" ବାহ, ବହୁତ ସୁନ୍ଦର କଥାଟି ଗୋସ୍ୱାମୀ ତୁଳସୀ ଦାସ ଲେଖନୀ କରିଛନ୍ତି। ବିନା ସତ୍ସଙ୍ଗରେ କିଛି ହେଇପାରିବନି। ଆଉ ଏ କଥାକୁ ଆଉ ଟିକେ ମାର୍ଜିତ କରିଦେଲେ ଅଭିରାମ ପରମହଂସ। କାଲି ସତ୍ସଙ୍ଗ କରିବା ଦ୍ୱାରା ତମେ କ'ଣ ପ୍ରାପ୍ତ ହବ, କ'ଣ କେମିତି ହବ, ସେ କହିଲେ। କହିଲେ, "ଲୋ କୋଇଲି, ସତସଙ୍ଗ ମୁକ୍ତିର କାରଣ, ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି ସତ୍ୟ ନାରାୟଣ। ଲୋ କୋଇଲି, ସତସଙ୍ଗ ମୁକ୍ତିର କାରଣ।" ସେ କହିଲେ, ସତ୍ସଙ୍ଗ କର। ସତ୍ସଙ୍ଗ କରିବା ଦ୍ୱାରା କ'ଣ ହେବ ନା ତୁମର ମୁକ୍ତିର ଦ୍ୱାର ଖୋଲିଯିବ। ଆଉ ସତ୍ସଙ୍ଗ କରିବା ଦ୍ୱାରା ଆପଣଙ୍କୁ ଅତି ସହଜରେ, ବିନା କଷ୍ଟରେ ଭଗବାନ ସତ୍ୟ ନାରାୟଣ ମିଳିଯିବେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ସକାଳ ହେଉ ବା ସନ୍ଧ୍ୟାରେ ହେଉ ବା ଦୁଇ ପ୍ରହରରେ ହେଉ, ଯେକୌଣସି ସମୟରେ ହେଉ, ସତ୍ସଙ୍ଗ କର। ଆଉ ସତ୍ସଙ୍ଗ କର, ନିଶ୍ଚିତ ଦିନେ ନା ଦିନେ ତମେ ଭଗବତ ପ୍ରାପ୍ତି ହେବ, ମୋକ୍ଷ ପ୍ରାପ୍ତି ହେବ, ମୁକ୍ତିର ମାର୍ଗ ଖୋଲିଯିବ। ତେଣୁ ହେ ମୋର ସମସ୍ତ ଭାଇ ଭଉଣୀମାନେ, ମୋ ମା ବାପାମାନେ, ଆପଣ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ ଯେ ପ୍ରତ୍ୟେକ ଦିନ ସକାଳେ ହେଉ ବା ସନ୍ଧ୍ୟାରେ ହେଉ, ଭଗବାନଙ୍କର ସେ ମୋକ୍ଷ ପ୍ରାପ୍ତ କରୁଥିବା ସେଇ ନାମ ଭଜନ କର, କୀର୍ତ୍ତନ କର, ରଟନ କର, ଚିନ୍ତନ କର ଏବଂ ସାଧୁ ସଙ୍ଗ କର, ସତ୍ସଙ୍ଗ କର। ଯାହା ସତ୍ୟ ତାହା ସହିତ ସଙ୍ଗ କର। ତେଣୁ ଏତିକି ମୋର ଅନୁରୋଧ ଯେ ଆପଣମାନେ ସମସ୍ତେ ସତ୍ସଙ୍ଗ କରନ୍ତୁ, ଜୀବନକୁ ସୁଖମୟ କରନ୍ତୁ, ସମାଜକୁ ସୁସମାଜ କରନ୍ତୁ, ଏ ଆସୁଥିବା ସଙ୍କଟ ବିପଦକୁ ଦୂର କରନ୍ତୁ। କେବଳ ଏଇ ସତ୍ସଙ୍ଗ ମାଧ୍ୟମରେ ସବୁ ସମସ୍ତ ବିପଦରୁ ରକ୍ଷା ପାଇଯିବେ, ସମସ୍ତ ସଙ୍କଟରୁ ଉଦ୍ଧାର ହେଇଯିବେ, ସମସ୍ତ ଆପଦରୁ ରକ୍ଷା ପାଇଯିବେ। ତେଣୁ ମୋର ବିନମ୍ର ଅନୁରୋଧ, ହେ ମୋର ରାମ ରସ କୃଷ୍ଣ ରସ ପିପାସୁ ଭକ୍ତବୃନ୍ଦ, ସମସ୍ତ ଭାଇ ଭଉଣୀମାନେ, ମୋର ବିନୀତ ଅନୁରୋଧ, ଆପଣମାନେ ସତ୍ସଙ୍ଗ ପ୍ରତ୍ୟେକ ଦିନ କରନ୍ତୁ। ଘରେ ଭାଗବତ, ପୁରାଣ, ଗୀତା, ଉପନିଷଦ ପଢ଼ନ୍ତୁ ଏବଂ ଘରେ ଥିବା ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ, ଉଚିତ କଥା କୁହନ୍ତୁ, ଧର୍ମବାଣୀ ଶୁଣାନ୍ତୁ, ନ୍ୟାୟ କଥା କୁହନ୍ତୁ। ଦେଖିବେ, ଏ ସମାଜ ଦିନେ ସୁସମାଜ ହେଇଯିବ। ଆପଣମାନେ ଅଶାନ୍ତିରେ ରହିବେନି କି କେବେ ହେଲେ ଜରାଶ୍ରମକୁ ଯିବା ପାଇଁ ବାଟ ବାହାରିବନି। ଆଉ ଏତିକ ନ କରିବେ, ସତ୍ସଙ୍ଗ କରିବେନି, ହରିନାମ କରି ଦେବେନି, ପିଲାମାନଙ୍କୁ ଶିଖେଇବେନି, ଆପଣଙ୍କ ଜୀବନ ତ ଏମିତି ହେଇଛି। ପିଲାମାନଙ୍କୁ ଯଦି ସେଇ ବାଟରେ ନେବେ, ଆପଣଙ୍କ ପଥରେ ନେବେ, ଯଦି ଆପଣ ସତ୍ସଙ୍ଗ କରୁନାହାନ୍ତି, ଯଦି ଆପଣ ହରିନାମ ନେଉନାହାନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ ଜରାଶ୍ରମକୁ ଯିବାକୁ ପଡ଼ିବ, ନତୁବା କୌଣସି ଜାଗାରେ ପଡ଼ି ପଡ଼ି ମରିବାକୁ ପଡ଼ିବ। ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ।